ବିନା ପିଆଜ ରସୁଣରେ ସାଧା ଘାଣ୍ଟ ଆଜି ବନେଇବା, ସ୍ୱାଦିଷ୍ଟ ଘାଣ୍ଟ ଗୋଟେ। ନମସ୍କାର, ମୋର ଚ୍ୟାନେଲ୍ ସୁଖାଦ୍ୟ ୱିଥ୍ ସୁଜାତାକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପ୍ରଥମେ ଫ୍ରିଜ୍ରେ ଯାହା ବି ପରିବା ଥିବ, ତାକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଯିବା। କିଛି ବୁଟ ବତୁରେଇ ରଖିଥିଲି ରାତିରୁ, ସେଇ ବୁଟକୁ ନେଇଯିବା। ମୁଠାଏ ଖଣ୍ଡେ ବାଦାମ ପକାଇବା, ଅପସନାଲ୍, ଆପଣଙ୍କ ଇଚ୍ଛା ହେଲେ ପକାଇବେ, ନହେଲେ ନାହିଁ। ତାପରେ ଆମେ ତା'ର ମସଲାଟା ତିଆରି କରିବା। କିଛି ଅଦା, କଞ୍ଚା ଲଙ୍କା, ଟମାଟୋ, କାଜୁ ମୁଠାଏ ଖଣ୍ଡେ ଆଉ 2 ଚାମଚ ହଳଦିଆ ସୋରିଷ, 1 ଚାମଚ ଜିରା, 1 ଚାମଚ ଧନିଆ, 1 ଚାମଚ ପାନମଧୁରୀ ଆଉ କିଛି ଗରମ ମସଲା, ଏସବୁର ଗୋଟେ ପେଷ୍ଟ ତିଆରି କରିଦେବା ଆମେ। ପେଷ୍ଟ ପ୍ରସ୍ତୁତ ହୋଇଗଲା। ଏବେ ଆମେ କଡ଼େଇ ବସାଇବା। କଡ଼େଇରେ କିଛି ତେଲ, ଆପଣ ଘିଅ ବି ନେଇପାରିବେ। ଯେହେତୁ ମୋର କିଛି ଓଷା ଅଭ୍ୟାସ ନଥିଲା, ମୁଁ ବନାଉଥିଲି, ତ ସେଥିପାଇଁ ମୁଁ ତେଲ ନେଇଛି। ସେଥିରେ କିଛି ଜିରା ଆଉ ତେଜପତ୍ର ଫୁଟେଇ ଦେବା। ତାପରେ ସେଥିରେ ଟିକେ ହେଙ୍ଗୁ ପକାଇବା। ହେଙ୍ଗୁ ପକାଇ ସାରିଲା ପରେ ତିଆରି ହେଇକି ରହିଥିବା ଯେଉଁ ମସଲା ପେଷ୍ଟ, ତାକୁ ପକାଇଦେବା। ମୁଁ ଧୋଇକି ତାପରେ ଟିକେ ପାଣି ପକାଇ ଦେଇଛି। ତାପରେ ଆମେ ତାକୁ ଭଲ ଭାବରେ ଘାଣ୍ଟିକି କଷିଦେବା। ତେଲ ବହୁତ କମ୍ ଏଥିରେ ତେଲ ବା ଘିଅ ଲାଗେ। ଆପଣ ଯଦି ମସଲାକୁ ଧୀର ଜାଳରେ ଘୋଡ଼େଇ ଘୋଡ଼େଇ କଷିବେ, କମ୍ ତେଲରେ ସବୁ ପ୍ରକାରର ମସଲା ତିଆରି ହୋଇପାରିବ। ତ ମୁଁ ଏଠି ଘୋଡ଼େଇ ଘୋଡ଼େଇ ତାକୁ କଷି ଦେଇଛି। ଟିକେ ଲୁଣ, ହଳଦୀ, ତାପରେ ଯେତିକି ଟେଷ୍ଟ ଅନୁସାରେ ଆମେ ପକାଇଦେବା। ତାପରେ ପୁଣି ଯେତେବେଳେ ତେଲ ଉପରକୁ ଆସିଲା ଯାଏଁ ଘୋଡ଼େଇ ଘୋଡ଼େଇକି କଷିଦେବା। ଦେଖନ୍ତୁ, ଏବେ ତେଲ ଉପରକୁ ଦେଖାଗଲାଣି, ମସଲାଟା ପୁରା କଷି ହେଇସାରିଲାଣି। ତାପରେ ଆମେ ସେଇଥିରେ ପ୍ରଥମେ ବୁଟ, ତାପରେ ଯେତେ ସବୁ ପରିବା କାଟିକି ରଖିଛେ, ସବୁ ପକାଇଦେବା। ସବୁ ପକାଇକି ତାପରେ ତାକୁ ଘାଣ୍ଟି ଘାଣ୍ଟିକି ଭଲରେ କଷିଦେବା। କଷି ସାରିଲା ପରେ ତାକୁ ଘୋଡ଼େଇ ଘୋଡ଼େଇକି ମଝିରେ ଟିକେ 5 ମିନିଟ୍ ଖଣ୍ଡେ କଷିଦେବେ। ତ ମସଲାଟା ଭଲ ଭାବରେ ଗୋଳେଇ ହେଇସାରିଲା ପରେ ସେଥିରେ ଆମେ ଗରମ ପାଣି ଦେଇଦେବା। ଥଣ୍ଡା ପାଣି ଦେଲେ ତରକାରୀର ଟେଷ୍ଟ ଟିକେ କମିଯାଏ। ଗରମ ପାଣି ଦେଲେ ତା'ର କୁକିଂ ପ୍ରୋସେସ୍ଟା ବି ଟିକେ ଫାଷ୍ଟ ହେଇଯାଏ। ତ ଗରମ ପାଣି କିଛି ଦେଇଦେବା। ଗରମ ପାଣି ଦେଲା ପରେ ତାକୁ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଘାଣ୍ଟି ଦେଉଥିବେ। ଏଇ ତରକାରୀଟା ଥରେ କରିକି ନିଶ୍ଚୟ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ରୁଟି ହେଉ, ଭାତ ହେଉ, ଆପଣ ଯେଉଁଥିରେ ବି ବନେଇକି ଖାଇପାରିବେ। ବନେଇକି ଖାଆନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ତ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ପ୍ରସ୍ତୁତ ହେଇଗଲାଣି। ଯଦି ଆପଣ କୌଣସି ସାଧା ତରକାରୀ, ବିନା ପିଆଜ ରସୁଣ, କମ୍ ତେଲ ମସଲାରେ ଯେକୌଣସି ତରକାରୀ କମେଣ୍ଟରେ ଜଣାନ୍ତୁ। ଜୟ ରେସିପି ଜାଣିବାକୁ ଜଗନ୍ନାଥ। ଚାହୁଁଛନ୍ତି